କେବଳ ମୋର କହିବା କଥା, ଆଜି ଗୋଟିଏ ପର୍ବ ଯିବ, କାଲି ସକାଳୁ ମାନେ ଯିବ, ହିଂସା ହେବ। ସେ ଛାଡ଼ ଖାଇ ହଉ କି ଆଉ କେଉଁ ପର୍ବ ହଉ, ଦଶହରା ହଉ, ରଜ ହଉ, ଆଜି ଯିବ ପର୍ବ, କାଲି ହିଂସା ହେବ, ଲାଭ କ'ଣ ଆଗରେ ଏଥିରେ ଅଛି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆଉ ସବୁ ବିଭିନ୍ନ ବିଭାଗକୁ ଆମେ ପତ୍ର ଦେଇ ସାରିଛୁ। ଯଦି ଗୋଟିଏ ମାସ ଭିତରେ ସେ ଏହାର କିଛି ଇଏ ନ ନେଲେ, ମାନେ ବ୍ୟବସ୍ଥା ନ ନେଲେ, ତାହେଲେ ଆମେ ହାଇକୋର୍ଟ ବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ନେବୁ। ତମେ ଜୀବମାନଙ୍କୁ ଯେଉଁ ହତ୍ୟା କରୁଛ, ରାସ୍ତା କଡ଼ରେ ନ କରି ଅନ୍ତତଃ ଗୋଟେ ଆଭ୍ୟନ୍ତର ଭିତରେ କର, ତାଙ୍କ ଚିତ୍କାର ଯେମିତି ନ ଶୁଭୁ, ଏଇ ହେଉଛି କଥା। ତେଣୁ ଜୀବ ହିଂସା ବନ୍ଦ ହଉ, ଜୀବ ହିଂସା ତ ହେବ, ବନ୍ଦ ହେଇପାରିବନି, କିନ୍ତୁ ଜୀବେ ନିଷ୍ଠୁରତା ଇଏ ବି ବନ୍ଦ ହେଇପାରିବନି। ଆଜି ବି କୋଟି କୋଟି ହିନ୍ଦୁ ଗୋମାତାମାନଙ୍କୁ, ଯଦିଓ ଆମର ସେମାନେ ମା ବୋଲି ଆମେ କହୁଛୁ, ଗୋମାତାମାନଙ୍କୁ ଆମେ ବିକ୍ରି କରୁଛୁ ଦିନ ଦ୍ୱି ପ୍ରହରରେ। ଆଇନ ଅଛି, ଥାନା ଅଛି, ଜିଲ୍ଲାପାଳ ଅଛନ୍ତି, ହଜାର ହଜାର ଗାଈ ରାଜ୍ୟ ସୀମାନ୍ତ ପାରି ହେଇକି ଯାଉଛନ୍ତି, କିଛି ତାକୁ ବାଧକ ନାହିଁ। ଏଇ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଗୋ ହତ୍ୟା ବି ଚାଲିଛି, ଆଉ ଛେଳି ହତ୍ୟା, କୁକୁଡ଼ା ହତ୍ୟା, ମେଣ୍ଢା ହତ୍ୟା। ମେଣ୍ଢା ହତ୍ୟାଟା ମୋ ଆଖିରେ କେଉଁଠି ପଡ଼ିନି, କିନ୍ତୁ ମେଣ୍ଢା କାଳେ ଭିତିରିଆ କାଟନ୍ତି। ତେଣୁ ଟିକେ ୟାକୁ ପ୍ରଶମିତ ପାଇଁ ମୁଁ 52-53 ବର୍ଷ ଧରି ଏହି କାର୍ଯ୍ୟ ହିଁ କରିଆସୁଛି। ଆଜି ଆପଣମାନଙ୍କ ମାଧ୍ୟମରେ ଆମର ଅନେକ କାର୍ଯ୍ୟ ଆମେ କରୁଛୁ, ସେଥିରୁ ଆମେ ସବୁ କଥା କହିବା ପାଇଁ ମୁଁ ଚାହୁଁନି। କେବଳ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏଗୁଡ଼ିକ ପାଇଁ ଗୋଟିଏ କଠୋର ଆଇନ ଦରକାର। ଯେଉଁମାନେ ହାଣୁଛନ୍ତି, ଯେଉଁମାନେ ନେଉଛନ୍ତି, ସେ କଥା ମୁଁ କହୁନି, କିଏ ବିକ୍ରି କରୁଛି ତାର ସେ ବିକ୍ରି କରୁଛି, ଯେଉଁମାନେ ହାଣୁଛନ୍ତି ଅନ୍ତ ରାସ୍ତା କଡ଼ ବା ସର୍ବସର୍ବ ସମ୍ମୁଖରେ ହେବା ଉଚିତ ନୁହେଁ। ଆଜିର ଉଦ୍ଦେଶ୍ୟ ମାତ୍ର ଏତିକି। ସତେଜ ସକାଳରେ ଖବରକାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00।